सुखारे चुनी सुखा जिमु बोलिका ଏବେ ଆମେ ରାସ୍ତାରେ ଅଛୁ। ଏବେ ଆସି ଶୁଖୁଆ ହାଟରେ ପହଞ୍ଚି ଗଲୁ। ଦେଖନ୍ତୁ କେତେ ସବୁ ସାରା ଶୁଖୁଆ ଲୋକ ସବୁ ନେଉଛନ୍ତି। ଆମେ ଟିକେ ଭିତରକୁ ଯାଉଛୁ ଦେଖିବା। ଏଠି ଟିକେ ଭଲ ପଡ଼ିଛି, ଭିତରୁ ଟିକେ ଅଧିକ ମିଳିବ ଆଉ। ଚାଲୁ ଭିତରୁ ଟିକେ ଦେଖିବାକୁ। ଦେଖନ୍ତୁ ଏଠି କେତେ ସାରା ଶୁଖୁଆ ପଡ଼ିଛି ସବୁ ରୂପାପାତିଆ ଶିଳା। ଏଠି ଦେଖନ୍ତୁ ପଡ଼ିଛି ଏଟା ପୋକଡ଼ା। ଆମେ ଏଠି ନେବା ଟିକେ ଆଗକୁ ଗଲେ ଚାଲ ଆଗକୁ ଟିକେ ଦେଖିବା କ'ଣ ପଡ଼ିଛି। ଏପଟେ ଦେଖନ୍ତୁ କେତେ ପଡ଼ିଛି ଶୁଖୁଆ ସବୁ। ଏଠି ଆମେ ନେଉଛୁ କୁକେଳ ଶୁଖୁଆ, ପତିରି ଆଉ ଶିଳା। ଆସିଲୁଣି ଶୁଖୁଆ କିଣା ପୁଣି ସରିଲାଣି। ଆମେ ଚାଲୁ ଟିକେ ଟ୍ୟୁବୱେଲ୍ ଅଛି ହାତ ଧୋଇବାକୁ। ଏଠି ଦେଖନ୍ତୁ କେତେ ସାରା ଶୁଖୁଆ ପଚାରୁଛନ୍ତି ଏଇଟା କି ଶୁଖୁଆ, ସବୁ କେମିକାଲ। ଆଉ ଏଠି ପୁରା ଲୁଣରେ ପୁରା ଭେଦା ହେଇଛି ଶୁଖୁଆ ସବୁ। ଏସବୁ ଲୁଣି ଶୁଖୁଆ ସବୁ ଅଛି। ଚାଲୁ ଏଇ ପଡୁଛି ଶିଳା ଶୁଖୁଆ ଏଇଟା। ଏଇଗୁଡ଼ା ଶିଳା ସବୁ ଲୁଣିଆ ଲୁଣିଆ ଭଲ। ଏଇଟା ବହୁତ ଧଳା ଦେଖାଯାଉଛି। କେମିକାଲ କିଏ ଏଇଟା କ'ଣ ନା ଯେଉଁଟା ମେଳିଛିଆ ଦେଖାଯାଉଥିବ ଆପଣମାନେ ସେଗୁଡ଼ା ଯଦି ନୁହେଁ। ଶୁଖୁଆ ପସନ୍ଦ ମୋତେ ଟିକେ କମେଣ୍ଟରେ ଜଣାଇବେ। ଆମେ ଆସିଲୁ ଶୁଖୁଆ ସବୁ ପଡ଼ିଛି। ମାଉସୀ ଜଣେ ସେଠି ଦୋକାନ ଦିଅନ୍ତି। ଏମାନେ ବୁଢ଼ୀ ଆସିଛି ବୁଢ଼ୀ ଦୋକାନ ଦିଏ ନା, କିନ୍ତୁ ଏଇ ଲୋକଟା ଚିଙ୍ଗୁଡ଼ିଟା ଭଲ ଫ୍ରେଶ୍ ଚିଙ୍ଗୁଡ଼ି ଥିଲା। ଏଇ ବୁଢ଼ାଟା ପାଖରେ ଚାଲୁଛି ପଛରେ ଏଇ ମାଉସୀ ଜଣେ ଦୋକାନ ଦିଅନ୍ତି। ସେ ମାଉସୀ ସେଠି ଦୋକାନ ଦିଅନ୍ତି। ଦେଖନ୍ତୁ ମାଉସୀ ଆସିଛନ୍ତି କିଣିବାକୁ। ଖରା ମାନେ ପ୍ରବଳ ଖରା ହେଉଛି। ଏବେ ତ କିଣାକିଣି ସରିଲା ଆମର। ଏବେ ଯିବୁ ବାହାରିକି ଘରକୁ। ସାଙ୍ଗମାନେ ଏବେ ଆମେ ଶୁଖୁଆ ନେଇକି ଚାଲିଲୁ। ମୁଁ ଆପଣଙ୍କୁ ଗଲା ପରେ ଦେଖେଇବି କି ଶୁଖୁଆ ସବୁ ଆମେ ନେଇକି ଆଇଲୁ। ଦେଖିଲା ଶୁଖୁଆ ଗ୍ୟାସ୍ଟା କେମିତି ଲାଗିଲା, ଭଲ ଲାଗିଲା ନା? ଶୁଖୁଆ ଗ୍ୟାସ୍ଟା ଭଲ ଲାଗିଛି କହୁଛନ୍ତି। କି ଗନ୍ଧ, ସେଣ୍ଟ। ସାଙ୍ଗମାନେ ମୁଁ ଏବେ ଯାଇଥିଲି ଶୁଖୁଆ ଆଣିବାକୁ, ନେଇକି ଆସିଲି। ଆପଣମାନଙ୍କୁ ଦେଖେଇଲି ଶୁଖୁଆ କେମିତି ସବୁ କିଣାକିଣି କରିକି ଆସିଲୁ। ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ ଆପଣମାନେ ମୋତେ ଟିକେ କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।